ଏହି ମାନଙ୍କର କଟିଯିବ ରାସନ କାର୍ଡ। ରାସନ କାର୍ଡ କଟିଯିବ ଆପଣମାନଙ୍କର। ରାସନ କାର୍ଡକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଜାଣନ୍ତୁ ନୂଆ ଆବେଦନକାରୀଙ୍କୁ କେବେ ମିଳିବ ଆଉ କାହାର କଟିବ ରାସନ କାର୍ଡ। ରାଜ୍ୟରେ ରାସନ କାର୍ଡକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ନୂଆ ଆବେଦନକାରୀଙ୍କୁ ମାସକ ମଧ୍ୟରେ ରାସନ କାର୍ଡ ମିଳିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ ଦିଆଯିବ, ସେମାନଙ୍କର କାର୍ଡ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କାହାକୁ କାର୍ଡ ମିଳିବ ଏବଂ କାହାର କଟିବ ସେ ନେଇ ବି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଏକେୱାଇସି ଯାଞ୍ଚ କି, ଯାହାଫଳରେ କେୱାଇସି ଯାଞ୍ଚ କରାଯିବ ଏବଂ ହିତାଧିକାରୀମାନଙ୍କର ରାସନ କାର୍ଡ ସେମାନଙ୍କୁ ପ୍ରଦାନ କରିଦିଆଯିବ। କିଏ ପାଇବେ ରାସନ କାର୍ଡ ଜାଣିନିଅନ୍ତୁ। ବାସହୀନ ଲୋକଙ୍କୁ ମିଳିବ ରାସନ କାର୍ଡ। ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର ପାଇବେ କାର୍ଡ। ସମସ୍ତ ଆଦିମ ଆଦିବାସୀ ପରିବାରର ସମୂହ ପାଇବେ ରାସନ କାର୍ଡ। ରାଜ୍ୟ ବା କେନ୍ଦ୍ର ସରକାରଙ୍କର ବିଧବା ଭତ୍ତା ପାଉଥିବା ପରିବାରକୁ ମିଳିବ ରାସନ କାର୍ଡ। ପରିବାରର କୌଣସି ସଦସ୍ୟ 40% ଅଧିକ ଦିବ୍ୟାଙ୍ଗ ହୋଇଥିଲେ ପାଇପାରିବେ ରାସନ କାର୍ଡ। କାହାର କଟିବ ରାସନ କାର୍ଡ? ପରିବାରର ଯେକୌଣସି ସଦସ୍ୟ ପଞ୍ଜୀକୃତ ଯାନର ମାଲିକ ହୋଇଥିଲେ, ପରିବାରର ଯେକୌଣସି ସଦସ୍ୟଙ୍କ ନାମରେ କୃଷି ଯନ୍ତ୍ରପାତି ପଞ୍ଜୀକୃତ ହୋଇଥିଲେ, ପରିବାରର ଯେକୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିଲେ, ସହରାଞ୍ଚଳରେ ବସବାସ କରୁଥିବା କିମ୍ବା ବେସରକାରୀ ସଂସ୍ଥାରେ 15,000 ଅଧିକ ଦରମା ପାଉଥିଲେ, ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାରେ 10,000 ଅଧିକ ଦରମା ପାଉଥିଲେ, ପରିବାରର ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିଲେ, ସହରାଞ୍ଚଳରେ ପରିବାରର କୌଣସି ସଦସ୍ୟ 15,000 ଅଧିକ ଏବଂ ଗ୍ରାମାଞ୍ଚଳରେ 10,000 ଅଧିକ ପେନ୍ସନ୍ ପାଉଥିଲେ, ପରିବାରରେ 2 କିଲୋୱାଟ କିମ୍ବା ତଦୁର୍ଦ୍ଧ ବିଦ୍ୟୁତର ସଂଯୋଗ ରହିଥିଲେ। ବ୍ୟୁରୋ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍, ଓଡ଼ିଆ।